ନମସ୍କାର କୃଷକ ଭାଇ, ମୁଁ ଲିକନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ପ୍ରୋ ଓଡ଼ିଶା କୃଷକକୁ। ଭାଇମାନେ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆପଣମାନଙ୍କ ମଧ୍ୟରୁ ଜଣେ ଭାଇ କମେଣ୍ଟ କରି କହିଥିଲେ, ଆର୍ଆଇଆର୍ ଏବଂ ସୋନାଲି କୁକୁଡ଼ା ମଧ୍ୟରେ ଏକ କମ୍ପେୟାର ଭିଡ଼ିଓ ବନାନ୍ତୁ ଏବଂ ସବୁ କିଛି ଡିଟେଲ୍ସରେ ବୁଝାନ୍ତୁ। ଯଦି ଆପଣ କୁକୁଡ଼ା ପାଳନ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି ପ୍ରଜାତି ମଧ୍ୟରୁ ଆପଣଙ୍କ ପାଇଁ କେଉଁଟି ଲାଭଦାୟକ ହେବ, ତାହା ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ମିସ୍ କରିବେ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ କରିବା ଷ୍ଟାର୍ଟ। କୃଷକ ଭାଇ, ପ୍ରଥମେ ଆମେ ଜାଣିବା ଆର୍ଆଇଆର୍ କୁକୁଡ଼ା ବିଷୟରେ, ଯାହାକୁ ଆମେ ରୋଡ୍ ଆଇଲ୍ୟାଣ୍ଡ ରେଡ୍ ବୋଲି କହିଥାନ୍ତି। ଏହା ମୁଖ୍ୟତଃ ଅଣ୍ଡା ପାଇଁ ଜଣାଶୁଣା। ଏହି କୁକୁଡ଼ା ବର୍ଷକୁ ପ୍ରାୟ 200ରୁ 250ଟି ଅଣ୍ଡା ଦେଇଥାଏ। ଏମାନେ ଯେକୌଣସି ପରିବେଶରେ ବଞ୍ଚିପାରିବେ ଏବଂ ରୋଗ ପ୍ରତିରୋଧକ ଶକ୍ତି ଏମାନଙ୍କର ବହୁତ ଭଲ। ଏମାନଙ୍କୁ ମାଂସ ଏବଂ ଅଣ୍ଡା ଉଭୟ ପାଇଁ ବ୍ୟବହାର କରାଯାଇପାରେ। ଏହାର ମାଂସ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ା ପରି ସ୍ୱାଦିଷ୍ଟ ମଧ୍ୟ ଲାଗିନଥାଏ। ଏମାନେ ହେଉଛନ୍ତି ପୁରା ହାର୍ଡି, ମାନେ ବହୁତ ଶକ୍ତ। ଏମାନେ ଥଣ୍ଡା ହେଉ କି ଖରା, ଏମାନେ ସହଜରେ ରୋଗରେ ପଡ଼ିବେ ନାହିଁ। ଯଦି ଆପଣ ପ୍ରଥମ ଥର ପାଇଁ ଚାଷ କରୁଛନ୍ତି, ତେବେ ଆର୍ଆଇଆର୍ ଆପଣଙ୍କୁ ବିଲକୁଲ ବି ଟେନସନ୍ ଦେବନି। ଆଉ ଗୋଟେ କଥା ମନେ ରଖନ୍ତୁ, ଏମାନେ ସବୁ କିଛି ଖାଇଦେବେ। ଯଦି ଆପଣଙ୍କ ପାଖରେ ବାଡ଼ି ବଗିଚା ଅଛି, ତେବେ ଏମାନଙ୍କୁ ଛାଡ଼ିଦେଲେ ମଧ୍ୟ ଏମାନେ ନିଜର ଖାଦ୍ୟ ନିଜେ ଖୋଜିକି ଖାଇନେବେ। ବାହାରର ଦାନା ଉପରେ ଏମାନେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି ନାହିଁ। ଏହାର ଅଣ୍ଡା ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି, କିନ୍ତୁ ଯେତେବେଳେ ଆପଣ କୁକୁଡ଼ାକୁ ମାଂସ ପାଇଁ ବିକିବେ, ସେତେବେଳେ ହୁଏତ ଗ୍ରାହକମାନେ କହିବେ, ଏହା ତ ବ୍ରଏଲର ପରି ଦେଖାଯାଉଛି। ଏହାର ଲାଲ ରଙ୍ଗ ପାଇଁ କେହି କେହି ଏହାକୁ ଦେଶୀ ବୋଲି ମାନନ୍ତି ନାହିଁ। ଏମାନେ ବହୁତ ଧୀରେ ବଢ଼ନ୍ତି ଆଉ ଅଣ୍ଡା ଦେବା ପାଇଁ ପ୍ରାୟ 5ରୁ 6 ମାସ ସମୟ ନିଅନ୍ତି। ଭାଇମାନେ, ଆର୍ଆଇଆର୍ କୁକୁଡ଼ା ଟିକେ ଚାଲାକ ଆଉ ବହୁତ ଚଳଚଞ୍ଚଳ। ଯଦି ଆପଣ ଫ୍ରି ରେଞ୍ଜରେ ଛାଡ଼ିଦେବେ, ମାନେ ବାହାରେ ଛାଡ଼ିଦେବେ, ଏମାନେ ନିଜ ଖାଦ୍ୟ ନିଜେ ଖୋଜିବାରେ ମାହିର। କିନ୍ତୁ ଗୋଟେ ଅସୁବିଧା ହେଉଛି, ଏମାନେ ବେଳେ ବେଳେ ପରସ୍ପରକୁ ଥଣ୍ଟ ମାରନ୍ତି, ଯାହାକୁ ଆମେ ଇଂଲିଶରେ କାନିବଲିଜମ ବୋଲି କହିଥାନ୍ତି। ସେଥିପାଇଁ ଏମାନଙ୍କୁ ଟିକେ ଖୋଲା ଜାଗା ଅଧିକ ଦରକାର। ଏହାର ଅଣ୍ଡା ପୁରା ଲାଲ ବା ବ୍ରାଉନ ରଙ୍ଗର ହୋଇଥାଏ। ବଜାରରେ ଏହି ରଙ୍ଗର ଅଣ୍ଡାକୁ ଲୋକେ ଦେଶୀ ଅଣ୍ଡା ଭାବି ଖୁସିରେ କିଣି ନିଅନ୍ତି। ଏହାର ଆକାର ବି ଟିକେ ବଡ଼ ହୋଇଥାଏ। ଆର୍ଆଇଆର୍ କୁକୁଡ଼ା ଖାଦ୍ୟ କମ୍ ଖାଇ ଅଣ୍ଡା ଅଧିକ ଦିଅନ୍ତି। ଯଦି ଆପଣଙ୍କର ଲକ୍ଷ୍ୟ କେବଳ ଅଣ୍ଡା ବିକ୍ରି କରିବା, ତେବେ ଏହା ଆପଣଙ୍କ ପକେଟକୁ ବହୁତ ଶସ୍ତା ପଡ଼ିବ। ଏମାନଙ୍କର ମୃତ୍ୟୁ ହାର ବହୁତ କମ୍। ଏମାନେ ବହୁତ ଟାଣୁଆ ପ୍ରଜାତି। ଯଦି ଟିକେ ପରିବେଶ ଖରାପ ବି ହୁଏ, ଏମାନେ ସହିଯିବେ। ମାନେ ଯଦି ଅଧିକ ଗରମ, ଅଧିକ ଥଣ୍ଡା ହେଲା ବି ଏମାନେ ସହିଯିବେ। ଏମାନଙ୍କୁ ଆପଣ ଅଣ୍ଡା ପାଇଁ ବର୍ଷେ ଦେଢ଼ ବର୍ଷ ରଖନ୍ତୁ। ତାପରେ ଯେତେବେଳେ ଅଣ୍ଡା ଦେବା କମିଯିବ, ସେମାନଙ୍କୁ ମାଂସ ପାଇଁ ହୋଲସେଲରେ ବିକି ଦିଅନ୍ତୁ। ଭାଇମାନେ, ଆପଣ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କ ପାଖରେ କେଉଁ କୁକୁଡ଼ା ଅଛି ଆଉ ଆପଣଙ୍କ ଏରିଆରେ କେତେ ଟଙ୍କାରେ ଦେଶୀ କୁକୁଡ଼ା ବିକ୍ରି ହେଉଛି, ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଷୀ ଭାଇମାନେ, ଗୋଟିଏ ଆର୍ଆଇଆର୍ କୁକୁଡ଼ା ଅଣ୍ଡା ଦେବା ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ପ୍ରାୟ 5 ମାସ ପାଖାପାଖି 7ରୁ 8 କିଲୋ ଦାନା ଖାଇଥାଏ। 5 ମାସ ଭିତରେ ମାନେ ପ୍ରାୟ 7ରୁ 8 କିଲୋ ଦାନା ଖାଇବେ। ଯେତେବେଳେ କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରେ, ସେ ଦିନକୁ ପ୍ରାୟ 110ରୁ 120 ଗ୍ରାମର ଦାନା ଖାଏ। ଏମାନେ ଧୀରେ ଧୀରେ ଖାଆନ୍ତି ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଅଣ୍ଡା ଦେଇ ଚାଲନ୍ତି। ଏମାନଙ୍କ ଉପରେ କରାଯାଇଥିବା ଖର୍ଚ୍ଚ ଅଣ୍ଡା ବିକ୍ରିରୁ ଧୀରେ ଧୀରେ ଉଠିଥାଏ। ଭାଇମାନେ, ଏବେ ଆସନ୍ତୁ ଜାଣିବା ସୋନାଲି କୁକୁଡ଼ା ବିଷୟରେ। ଏହା ଆର୍ଆଇଆର୍ କୁକୁଡ଼ା ଏବଂ ଫାୟୁମି ନାମକ ଏକ କୁକୁଡ଼ାର ମିଶ୍ରିତ ପ୍ରଜାତି, ମାନେ କ୍ରସବ୍ରିଡ୍, ଯାହା ଦେଖିବାକୁ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ା ପରି। ଏହାର ମାଂସର ଚାହିଦା ବଜାରରେ ଅଧିକ, କାରଣ ଏହା ଦେଶୀ ମାଂସ ପରି ଲାଗିଥାଏ। ଏମାନେ ଆର୍ଆଇଆର୍ ଅପେକ୍ଷା ଟିକେ ଶୀଘ୍ର ବଢ଼ନ୍ତି ଆଉ ଖୁବ୍ କମ୍ ଟାଇମରେ ବିକ୍ରି ପାଇଁ ପ୍ରସ୍ତୁତ ହୋଇଯାନ୍ତି। ଏହାର ମାଂସକୁ ଦେଶୀ କୁକୁଡ଼ା ଦରରେ ବିକ୍ରି କରି ଭଲ ଲାଭ ମିଳିଥାଏ। ଆର୍ଆଇଆର୍ ତୁଳନାରେ ଏମାନେ ଟିକେ କମ୍ ଅଣ୍ଡା ଦିଅନ୍ତି, ପ୍ରାୟ ବର୍ଷକୁ 150ରୁ 180ଟି ଅଣ୍ଡା ଦିଏ। ଯଦି ଆପଣ କେବଳ ଅଣ୍ଡା ପାଇଁ ପାଳୁଛନ୍ତି, ତେବେ ଟିକେ ଆପଣଙ୍କୁ ମହଙ୍ଗା ପଡ଼ିବ। ସୋନାଲି କୁକୁଡ଼ା ବି ଭଲ, କିନ୍ତୁ ଏମାନଙ୍କୁ ଟିକେ ସଫା ସୁତୁରା ରଖିବାକୁ ପଡ଼ିବ। ଯଦି ପାଣି କିମ୍ବା ଖାଦ୍ୟରେ ଟିକେ ଅସନା ରହେ, ତେବେ ଏମାନଙ୍କୁ ରୋଗ ହେବାର ଟିକେ ଭୟ ଥାଏ। ଯଦି ସୋନାଲି କୁକୁଡ଼ାକୁ ଆପଣ ଭଲ ପୋଲଟ୍ରି ଫିଡ୍, ମାନେ ଦାନା ଦେବେ, ତେବେ ସେମାନଙ୍କର ଓଜନ ଖୁବ୍ ଶୀଘ୍ର ବଢ଼ିବ। ମାଂସ ପାଇଁ ହେଲେ ଏମାନଙ୍କୁ ଖୁଆଇବାକୁ ହିଁ ପଡ଼ିବ। ଯେତେ ଆପଣ ଖୁଆଇବେ, ସିଏ ଅଧିକ ସେତିକି ବଢ଼ିବେ। ସୋନାଲି କୁକୁଡ଼ାର ରଙ୍ଗ, ଗୋଡ଼ ଏବଂ ଶରୀର ପୁରାପୁରି ଦେଶୀ କୁକୁଡ଼ା ଭଳି ଦେଖିବାକୁ। ଆପଣ ଯଦି ହାଟରେ ନେଇକି ଠିଆ ହେବେ, ଏହାକୁ କେହି ବି କ୍ରସ୍ କିମ୍ବା ଫାର୍ମ କୁକୁଡ଼ା ବୋଲି ଚିହ୍ନି ପାରିବେନି। ଦେଶୀ ଦରରେ ଏହା ଆରାମରେ ବିକ୍ରି ହୋଇଯିବ। ସୋନାଲି ଖୁବ୍ କମ୍ ସମୟରେ, ପ୍ରାୟ 3ରୁ 4 ମାସରେ 1.5 କିଲୋରୁ 2 କିଲୋ ହେଇଯିବେ। ଯଦି ଆପଣଙ୍କୁ ବର୍ଷକୁ 3ରୁ 4 ଥର ମାଲ ବାହାର କରିବାର ଅଛି, ତେବେ ସୋନାଲି କୁକୁଡ଼ା ଆପଣଙ୍କ ପାଇଁ ବେଷ୍ଟ। ଭାଇମାନେ, ସୋନାଲି କୁକୁଡ଼ା ଟିକେ ଶାନ୍ତ ସ୍ୱଭାବର। ଏମାନେ ଏକାଠି ମିଶି ରହିବାକୁ ଭଲ ପାଆନ୍ତି। ଯଦି ଆପଣଙ୍କ ପାଖରେ ଜାଗା କମ୍ ଅଛି, ତେବେ ସୋନାଲି ରଖିବା ସହଜ ହେବ। ସୋନାଲିର ଅଣ୍ଡା ଟିକେ କ୍ରିମ୍ ବା ହାଲୁକା ଗୋଲାପୀ ରଙ୍ଗର ହୋଇଥାଏ। ଏହା ଦେଖିବାକୁ ପୁରାପୁରି ଆମ ଗାଁର ଦେଶୀୟ କୁକୁଡ଼ା ଅଣ୍ଡା ପରି ଟିକେ ଦେଖାଯିବ। ଯେଉଁମାନେ ପୁରା ଅରିଜିନାଲ ଦେଶୀ ଖୋଜନ୍ତି, ସେମାନେ ସୋନାଲି ଅଣ୍ଡାକୁ ଅଧିକ ପସନ୍ଦ କରନ୍ତି। ସୋନାଲି ଖାଦ୍ୟକୁ ବହୁତ ଜଲ୍ଦି ମାଂସରେ ମଧ୍ୟ ପରିଣତ କରିଥାଏ। ମାନେ ଆପଣ ଯେତେ ଦାନା ଖୁଆଇବେ, ତାର ଓଜନ ସେତିକି ବଢି ବଢି ଚାଲିବ। ମାଂସ ଚାଷୀଙ୍କ ପାଇଁ ହିଁ ଏହା ଏକ ବଡ଼ ଫାଇଦା। ସୋନାଲି କୁକୁଡ଼ା ଛୋଟ ଥିବା ବେଳେ ପ୍ରଥମ 15ରୁ 20 ଦିନ ଟିକେ ଅଧିକ ଯତ୍ନ ଦରକାର କରନ୍ତି। ଯଦି ବ୍ରୁଡିଂ ଠିକ୍ ହେବ ନାହିଁ, ତେବେ କୁକୁଡ଼ା ମରିବାର ଭୟ ଟିକେ ଥାଏ। କିନ୍ତୁ ଥରେ ବଡ଼ ହୋଇଗଲେ ଆଉ ଅସୁବିଧା ନାହିଁ। ଏମାନଙ୍କୁ ଆପଣ ଘର ପାଖ ହାଟରେ ନେଇ ବିକନ୍ତୁ। ସୋନାଲି କୁକୁଡ଼ାର ରୂପ ଦେଶୀ କୁକୁଡ଼ା ପରି ହୋଇଥିବାରୁ ଲୋକମାନେ ଏହାକୁ ଖୁସିରେ 400ରୁ 500 ଟଙ୍କାରେ ବି କିଣିବେ। ଭାଇମାନେ, ଦାନା ଖାଇବା କଥା କହିଲେ, ସୋନାଲି କୁକୁଡ଼ା ବହୁତ ଶୀଘ୍ର ବଢ଼େ। ତେଣୁ ଏହାର ହିସାବ ମାଂସ ଆଉ ଓଜନ ଉପରେ ନିର୍ଭର କରିଥାଏ। ଗୋଟିଏ ସୋନାଲି କୁକୁଡ଼ାକୁ 1 କିଲୋର ଓଜନ ହେବା ପାଇଁ ପ୍ରାୟ 23ରୁ 25 ଗ୍ରାମ ଦାନା ଖାଇବାକୁ ପଡ଼ିଥାଏ। ଯଦି ଆପଣ ମାଂସ ପାଇଁ ଚାଷ କରୁଛନ୍ତି, ତେବେ 90 ଦିନ ମାନେ 3 ମାସ ଭିତରେ ଗୋଟିଏ କୁକୁଡ଼ା ପ୍ରାୟ 3ରୁ 3.5 କିଲୋର ଦାନା ଖାଇନା 1.5 କିଲୋ ପର୍ଯ୍ୟନ୍ତ ଓଜନ ହେବ। ସୋନାଲି କୁକୁଡ଼ାକୁ ଯଦି ଆପଣ ଷ୍ଟାର୍ଟର ଏବଂ ଫିନିସର ଫିଡ୍ ଠିକ୍ ସମୟରେ ଦେବେ, ତେବେ ଏମାନେ ଖୁବ୍ କମ୍ ଦିନରେ ବିକ୍ରି ପାଇଁ ରେଡି ହୋଇଯିବେ। ଏମାନେ ଡବଲ ସ୍ପିଡରେ ଖାଆନ୍ତି ଆଉ ଓଜନ ବଢ଼ାନ୍ତି। ଏମାନଙ୍କ କ୍ଷେତ୍ରରେ ଆପଣଙ୍କୁ ଏକାଥରକେ 3 ମାସରେ ଗୋଟେ ବଡ଼ ପ୍ରଫିଟ୍ ବା ଲାଭ ମିଳିଥାଏ। କୃଷକ ଭାଇ, ଯଦି ଆପଣଙ୍କ ପାଖରେ ବଜେଟ୍ କମ୍ ଅଛି ଆଉ ଆପଣ ଘରର ବଳକା ଭାତ କିମ୍ବା କୁଣ୍ଡା ଖୁଆଇ କୁକୁଡ଼ା ପାଳନ କରିବାକୁ ଚାହୁଁଛନ୍ତି, ଅଣ୍ଡା ବିକ୍ରି କରି ଯଦି ଅଧିକ ଲାଭ କରିବାକୁ ଚାହୁଁଛନ୍ତି ଅଧିକ ସମୟ ପାଇଁ, ତେବେ ଆର୍ କୁକୁଡ଼ା ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଯଦି ଆପଣ ବିଜନେସ୍ ହିସାବରେ ଦାନା ଖୁଆଇ ଜଲ୍ଦି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି ମାଂସ ବିକ୍ରି କରିକି, ତେବେ ସୋନାଲି କୁକୁଡ଼ା ହେଉଛି ଆପଣଙ୍କ ପାଇଁ ବେଷ୍ଟ। ତେଣୁ ଭାଇମାନେ, ଆପଣଙ୍କ ମନରେ କ'ଣ ଚାଲିଛି? ଆପଣ ଆର୍ ପାଳିବେ ନା ସୋନାଲି, ତାହା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆଶା କରୁଛି ଏହି ଟିପ୍ସ ଆପଣଙ୍କ ଫାର୍ମ ପାଇଁ ମଧ୍ୟ ବହୁତ ସହାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଉ କ'ଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ମଧ୍ୟ ପ୍ରଶ୍ନ ପଚାରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ, take care and good bye.